ମହାଭାରତ ଯୁଦ୍ଧ ତା ପରଦିନ ଅର୍ଜୁନଙ୍କ ଠାରୁ ଧନୁଶର କୃଷ୍ଣ ମାଗିକିରି ଧନୁଶର ଏକ ହାତୀ ଉପରକୁ ମାରିଛନ୍ତି। ହାତୀର ଘଣ୍ଟିଟି ଛିଡ଼ିକି ତଳେ ପଡ଼ିଯାଇଛି। ସେଇଠି ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି ଯେ ଭଗବାନ, ଆପଣ ହାତୀକୁ ଘାଇଲା କରିପାରିଲେ ନାହିଁ, ଧନୁଶରଟି ମୋତେ ଦିଅନ୍ତୁ, ମୁଁ ହାତୀକୁ ମାରିଦେଉଛି। କୃଷ୍ଣ ସେଇଠି ଅର୍ଜୁନଙ୍କୁ କହିଲେ, ନା, ଦରକାର ନାହିଁ, ଯାହା ହେବାର ଥିଲା କାମ ହେଇଗଲା। ଏହିପରି 18 ଦିନ ପରେ ମହାଭାରତ ଯୁଦ୍ଧ ଶେଷ ହେଲା। ଶେଷ ହେଲା ପରେ ଯେତେବେଳେ ସେଇ ପଡ଼ିଆଟି ସଫା ହେଉଥିଲା, ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଆରେ, ସେ ଘଣ୍ଟିଟିକୁ ଉଠାଇ ଦିଅ। ଅର୍ଜୁନ ସେ ଘଣ୍ଟିଟିକୁ ଉଠାଇ ଦେଲେ ଆଉ ସେ ଘଣ୍ଟି ତଳେ ସେ ପକ୍ଷୀ ଓ ତାର ଛୁଆ ଗୁଡ଼ିକ ହଠାତ୍ ଉଡ଼ିବାକୁ ଲାଗିଲେ। ଦ୍ୱିତୀୟ ସୂତ୍ର, ସବୁବେଳେ ଆମେ ସତ୍କର୍ମରେ ଆଗେଇବା। ଆମର କର୍ମ ଯଦି ସତ୍ମାର୍ଗରେ ଥିବ, ତେବେ ଭଗବାନ କେବେ ଆମ ହାତ ଛାଡ଼ିବେ ନାହିଁ। ଏଇଠି ମୋର ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ, କୁହନ୍ତୁ ତ, ଆପଣଙ୍କ ସମ୍ପତ୍ତିର ଉତ୍ତରାଧିକାରୀ କିଏ? ପୁଅ?